ଯଦି କେହି ଆପଣଙ୍କୁ ଦେଖି ଆପଣଙ୍କ ଉପରେ ଜଳୁଛି, ତାହେଲେ ତାର ଜଳିବାକୁ ଆଦର କରନ୍ତୁ, କାରଣ ସେ ହିଁ ଶ୍ରେଷ୍ଠ ବ୍ୟକ୍ତି ଯିଏ ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ ଭଲ ଭାବରେ ଜାଣିଥାଏ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଡରି ଡରି ବଞ୍ଚୁଥିବେ, ଆପଣଙ୍କ ଜୀବନର ଫଇସଲା ଆଉ କିଏ କରୁଥିବ। ଆମେ ଯେତେ ଯାହା କରନ୍ତି, ଆମକୁ କେବେ ଭୁଲ ଲାଗେ ନାହିଁ। ଅନ୍ୟମାନେ ଖାଲି ଛିଙ୍କି ଦେଲେ ଆମକୁ ଜମାରୁ ଭଲ ଲାଗେ ନାହିଁ। ଜୀବନରେ ଯଦି ଏକଲା ଚାଲିବାକୁ ପଡ଼େ, ଡର ନାହିଁ, କାହିଁକି ନା ସମସ୍ୟା, ଶ୍ମଶାନ, ଶିଖର ଆଉ ସିଂହାସନ ଉପରେ ମଣିଷ ଏକଲା ହିଁ ବସିଥାଏ। ବିଜୟର ପ୍ରକୃତ ସ୍ୱାଦ ଆପଣ ସେତେବେଳେ ଅନୁଭବ କରନ୍ତି, ଯେତେବେଳେ ଆପଣ ହାରିବାର କଡ଼ାପଣକୁ ଚାଖି ସାରିଥାନ୍ତି। ସମୟ ସାଥିରେ ବଦଳିବା ଶିଖ, ନହେଲେ ସମୟକୁ ବଦଳାଇବା ଶିଖ। ନିଜକୁ ହତଭାଗା ନ ମଣି ଯେମିତି ହେଲେ ଚାଲିବା ଶିଖ। ଯଦି କୌଣସି କାମ ଆପଣଙ୍କ ଇଚ୍ଛା ଅନୁସାରେ ହୋଇଗଲା, ତାହେଲେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଈଶ୍ୱର ଆପଣଙ୍କ ଇଚ୍ଛାକୁ ଏତେ ଗୁରୁତ୍ୱ ଦେଲେ। ଅନ୍ୟପକ୍ଷରେ ଯଦି କୌଣସି କାମ ଆପଣଙ୍କ ଇଚ୍ଛା ଅନୁସାରେ ନ ହେଲା, ତେବେ ଆହୁରି ଅଧିକ ବାର ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ, କାରଣ ଏବେ କାମଟି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେବ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତାହେଲେ ଏହାର ବି ବଡ଼ ଫାଇଦା ଅଛି। ଆପଣଙ୍କ ସାଥିରେ ଯୋଡ଼ି ହୋଇ ରହିଥିବା ମିଛ ସମ୍ପର୍କ ଗୁଡ଼ିକ ଛାଡ଼ି ଚାଲିଯାଆନ୍ତି ଆଉ ଅସଲି ସମ୍ପର୍କ ଗୁଡ଼ିକ ସବୁ ବଳି ପଡ଼ନ୍ତି। ମଣିଷ ସତରେ ବଡ଼ ଅଜବ। ସମ୍ପର୍କରେ ମନ ଭରିଗଲେ ସବୁ ଦୋଷ ଆଉ ଅଭିଯୋଗ ଲଦିବା ଆରମ୍ଭ କରିଦିଏ। ଆଗ ଦିନଗୁଡ଼ିକ ବହୁତ ସୁନ୍ଦର ଥିଲା। ଫଟୋ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ହେଲେ ଜୀବନ ବହୁତ ରଙ୍ଗୀନ ଥିଲା। କିନ୍ତୁ ଆଜି ଫଟୋ ସିନା ରଙ୍ଗୀନ ହୋଇଯାଇଛି, ହେଲେ ଜୀବନ କେଉଁଠି ନା କେଉଁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଯାଇଛି। ଦୁନିଆରେ ସବୁଠାରୁ ସବୁଠାରୁ ସୁନ୍ଦର ସମ୍ପର୍କ କ'ଣ ହେଲା ଜାଣିଛ? ଜଣେ ରାଗିଗଲା ପରେ ବି ତାକୁ ଦେଖି ଛୋଟ ହସଟିଏ ହସିଦେଲେ ଯଦି ସେ ମାନିଯାଏ। ମା ସବୁବେଳେ ଚାହୁଁଥାଏ ତା ପୁଅ ଆଜି ଭୋକରେ ନ ରହୁ। ପିତା ଚାହୁଁଥାଏ ତା ପୁଅ କାଲି ଭୋକରେ ନ ରହୁ। ଏଣୁ ପିତାମାତାଙ୍କ ସ୍ଥାନ ସବୁବେଳେ ଭଗବାନଙ୍କ ଉପରେ। ବିଷ ଆପଣଙ୍କର ଦିମାଗ ଖୋଲିଥାଏ, ସୁନ୍ଦର ମଣିଷ ଆପଣଙ୍କର ଆଖି ଖୋଲିଥାଏ, ହେଲେ ପ୍ରେମ କରୁଥିବା ମଣିଷ ଆପଣଙ୍କର ହୃଦୟ ଖୋଲିଥାଏ। ମଣିଷ ଏମିତି ଏକ ପ୍ରାଣୀ, ତଳକୁ ଖସିବାକୁ ଚାହିଁଲେ ପଶୁଠାରୁ ବି ତଳକୁ ଖସିଯାଏ ଆଉ ଉପରକୁ ଉଠିବାକୁ ଚାହିଁଲେ ଭଗବାନଠୁ ବି ଉପରୁ ଉଠି ଯାଇପାରେ। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଲୋକମାନେ ତାକୁ ସମ୍ମାନ ଆଉ ତାରିଫ କରନ୍ତୁ, ହେଲେ ଏଇ ଇଚ୍ଛା ଦୁନିଆରୁ ଗଲା ପରେ ସମ୍ଭବ ହୋଇଥାଏ। ଇଚ୍ଛା ରହିଥାଉ ଥାଉ ଯଦି ପ୍ରାଣ ଚାଲିଯାଏ, ତାକୁ ମୃତ୍ୟୁ କୁହାଯାଏ। ଆଉ ପ୍ରାଣ ରହିଥାଉ ଥାଉ ଯଦି ଇଚ୍ଛା ଚାଲିଯାଏ, ତାକୁ ମୁକ୍ତି କୁହନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଭେଟ ହେବ। ଈଶ୍ୱର ଆପଣଙ୍କ ଦିନକୁ ମଙ୍ଗଳମୟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।